ତାତିରେ ଲାଗିବ ବ୍ରେକ୍, ଗରମରୁ ମିଳିବ ମୁକ୍ତି, କାଚିବ ବର୍ଷା, ଭିଜିବ ଓଡ଼ିଶା। ରାଜ୍ୟରେ ସକାଳୁ ଆରମ୍ଭ ହୋଇଗଲାଣି ଅସହ୍ୟ ତାତି, ଅସମ୍ଭାଳ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 8:30 ସୁଦ୍ଧା ତାଳଚେରର ତାପମାତ୍ରା 35 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣାରେ 34.5 ଡିଗ୍ରୀ, ଟିଟିଲାଗଡ଼ରେ 33.4 ଡିଗ୍ରୀ, ଝାରସୁଗୁଡ଼ା ଓ ବାରିପଦାରେ 33 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 32.2 ଡିଗ୍ରୀ, ଭୁବନେଶ୍ୱରରେ 31.8 ଡିଗ୍ରୀ ତାପମାତ୍ରା ରହିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅସହ୍ୟ ତାତିରେ ଆଉଟୁପାଉଟ ହେଉଛନ୍ତି ଲୋକେ। ସକାଳ 8:00 ପରେ ଘରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସେପଟେ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଆସନ୍ତା 21 ଓ 22 ତାରିଖ ବେଳକୁ ଖରାର ପ୍ରକୋପ ସାମାନ୍ୟ ହ୍ରାସ ପାଇବା ସହ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ଓ 22 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି, ଯାହାଫଳରେ ଦିନ ତାପମାତ୍ରା 2-3 ଡିଗ୍ରୀ ଖସିବାର ପୂର୍ବାନୁମାନ କରାଯାଇଛି। ରିପୋର୍ଟ ସର୍ବସାଧାରଣ ନ୍ୟୁଜ୍।